हेलो फ्रेंड्स, जय जगन्नाथ। आज ମୁଁ କିଛି ସରକାରକୁ କିଛି ଜଣାଇବାକୁ ଚାହୁଁଛି କି ଦେଶ ପାଇଁ ଆଉ ନିଜ ରାଜ୍ୟ ପାଇଁ ଆଉ ଆପଣମାନଙ୍କୁ ଯିଏ ଭୋଟ ଦେଇ ଜିତାଇଛନ୍ତି ତାଙ୍କମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି ୟା ନାହିଁ। ଯଦି ନାହିଁ, ଯଦି ତମେ ଏମିତି କହିକି ବି ସେ ବାଧା ପୁରା କରିପାରୁନ, ତାହେଲେ କହୁଛ କ'ଣ ପାଇଁ? ମିଛ କହିକି ଭୋଟ ନେବାର କାରଣ କ'ଣ? ସବୁ ସରକାରଙ୍କ ପାଇଁ, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କ ପାଇଁ। ଘଟଣା ହେଉଛି, ଦେଖନ୍ତୁ, ପୂର୍ବରୁ ଯାହା ତ ହେଇଛି, ଯଦି ପୂର୍ବରୁ ଯାହା ହେଇଛି ଯଦି ଏଇ ସରକାର କରିବ ତାହେଲେ ପୂର୍ବ ସରକାରର ଭୁଲ କେଉଁଠି? ଯଦି ପୂର୍ବ ସରକାର ଯାହା କରିଛି, ଯାହା ବି ତାର ଭୁଲ ଅଛି, ଯଦି ଏଇ ସରକାର ସେଇ ଭୁଲକୁ କରିବ ତାହେଲେ ଏ ସରକାରକୁ ଆଣିକି ଲାଭ କ'ଣ? ମୁଁ ପଚାରୁଛି। ମେନ୍ ମୁଦ୍ଦା ହେଉଛି ଆମର ଭୋଟ ଇଲେକ୍ସନ୍ ଟାଇମ୍ରେ ଯେକୌଣସି ବାଧା କରୁଛନ୍ତି, ଆଗରୁ କେବେ କିଛି କହିବେନି କି କୌଣସି ବିଷୟରେ ସେ ମ୍ୟାଟର ଉପରେ କେବେ ବି କୌଣସି ମିଡ଼ିଆ କନଫରେନ୍ସ କିଛି ବି କରିବେନି। ଆଉ ଯେତେବେଳେ ଭୋଟ ଟାଇମ୍ ଆସୁଛି ସେତେବେଳେ ମୁଁ ଏଟା କରିଦେବି ସେଟା କରିଦେବି, ମିଛ କଥା କାହିଁକି କହୁଛନ୍ତି? ଆପଣ ପଚାରିବେ କ'ଣ ମିଛ କହିଛନ୍ତି? ଆପଣ ନିଜେ ଜାଣିଛନ୍ତି। ହେଲେ ଯେଉଁମାନେ ଯେଉଁ ପାର୍ଟିକୁ ସମର୍ଥନ କରୁଛନ୍ତି ସେମାନେ ସେଇ ପାର୍ଟିର ମିଛ ବି ଛୁପେଇବେ, ତାକୁ ବି ହେଟା ସତ ପରିକା ଲାଗିବ। କିନ୍ତୁ ମୁଁ କୌଣସି ପାର୍ଟିର ନୁହଁ, କିନ୍ତୁ କହିବାକୁ ଚାହୁଁଛି ଗୋଟେ ସାଧାରଣ ନାଗରିକ ହିସାବରେ ଦେଶର ସୁରକ୍ଷା ଏଇଠି ଚାଷୀମାନଙ୍କ ପାଇଁ, ଏଇଠି ପଢ଼ା ଏଜୁକେସନ୍ ପାଇଁ। ଦେଖନ୍ତୁ, ଆମ ଓଡ଼ିଶାରେ ଯେତେବେଳେ ଭୋଟ ଇଲେକ୍ସନ୍ ହୋଇଥିଲା ମୋହନ ସାର୍ଙ୍କ ପାଇଁ, ମୋହନ ସାର୍ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ବନେଇଥିଲେ ସେତେବେଳେ ଧର୍ମେନ୍ଦ୍ର ସାର୍ ଆସିକି କହିଥିଲେ କି ବିଜେଡ଼ି କହିଥିଲା ନା ମୁଁ 150 ୟୁନିଟ୍ ବିଜୁଳି ଫ୍ରି ଦେବି, ତ ସାଙ୍ଗେ ସାଙ୍ଗେ ଆମେ 300 ୟୁନିଟ୍ ଦେଇଦେବୁ। ଆରେ ଭାଇ, ସେ କହିଥିଲା ଆଗରୁ ତ କହିବା କଥା ନା କମ୍ ସେ କମ୍। ସେ କହିଲା ପରେ ତମେ ସେଠୁ କହୁଛ 300 ୟୁନିଟ୍ ଫ୍ରି ଦେବୁ। ଆରେ ଭାଇ, ଯେଉଁଟା ଦେଇପାରିବନି ସେଇଟା ମିଛ କାହିଁକି କହୁଛ? ଆଉ ତମେ ତ ସବୁ ବିକି ସାଇଲଣି। ସବୁ ତ ତମ ଅଣ୍ଡରରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ନାହିଁ। ତମେ ଦେବ କେଉଁଠି? ତମେ ଯାହାକୁ ବିକିଛ କ'ଣ ସିଏ ତମଠାରୁ କିଣିକିନା ତମକୁ ମାଗଣାରେ ଦେଇଦେବ? ଚିନ୍ତା କରନ୍ତୁ। ମଣିଷକୁ ବେବକୁ କାହିଁ ମନଉଛ? ଯେଉଁଟା ଦେବାର ନାହିଁ ସେଇଟା ସିଧା ସେଇଟା କହିବା ବି ଉଚିତ ନୁହଁ। ଯେଉଁଟା ଦେଇପାରିବନି କହିବନି। ନୌକରୀ କଥା, ନୌକରୀ ନା ଛୌକରୀ କୁଛୁ ନାହିଁ। ଆଉ ତାପରେ ଗଲେ ଆମର ଯେଉଁ 15 ଲକ୍ଷ ଜନତାଙ୍କର, ଗରିବ ଲୋକଙ୍କର, ଏଇ ଯେଉଁମାନେ କମେଇକି ରଖିଥିଲେ 4 ଲକ୍ଷ 5 ଲକ୍ଷ ସେମାନଙ୍କର ତ ଯାହା ଗଲା ଗଲା, ଏ ବଡ଼ ଲୋକଙ୍କର କିଛି ହେବନି। ଏଇଟା ମନେ ରଖନ୍ତୁ। ଆପଣମାନେ କେବଳ ବଡ଼ ଲୋକିଆ ସରକାର। ସତ କହିବାକୁ ଗଲେ ମୋର ସେଇଥିରେ ଫସିଛି 70,000 ଆପଣଙ୍କ ପାଇଁ। ମୋତେ କିଏ ଦେବ? ଚିନ୍ତା କରନ୍ତୁ। ଏଜୁକେଟେଡ଼ ଆପଣମାନେ ଚାହୁଁଛନ୍ତି, ଯଦି ଲୋକମାନେ ପଢ଼ିକି ଚାଲାକ ହେବେ ତାହେଲେ ଆମେ ବୋକା କାହାକୁ ବନେଇବେ? ସବୁ ତ ଚାଲାକ। ତମ ପୁଅ ଝିଅ ସବୁ ଭଲ ସ୍କୁଲରେ ପଢ଼ିବେ, ଇଂଲିଶ ମିଡ଼ିୟମରେ ପଢ଼ିବେ। ଆଉ ଯିଏ ଇଂଲିଶ ମିଡ଼ିୟମରେ ପଢ଼ିବ ସେ କହିବଟା ବାହାରର ଲାଙ୍ଗୁଏଜ୍ ଆମେ ପଢ଼ିବୁନି। କିନ୍ତୁ ତମ ପୁଅ ଝିଅ କାହିଁକି ପଢ଼ୁଛନ୍ତି ଇଂଲିଶରେ? ଆଚ୍ଛା, ଇଂଲିଶ ପଢ଼ିଲେ ଏଜୁକେଟେଡ଼ ହେଇଯିବ, କେଉଁଠି ବି ଚାକିରି ଲାଗିଯିବ କି କିଛି ଗୋଟେ କରିଦେବ। ସେଇଥିପାଇଁ ଆପଣ କହିବେ ଇଂଲିଶ କି ମାନେ ଯେଉଁ ବାହାର ଲାଙ୍ଗୁଏଜ୍ ଏସବୁ ଆମ ସଂସ୍କୃତି ନୁହଁ ଭାରତର। ଏସବୁ କରିକି ତମେ ଯେଉଁ ଜାତି ଧର୍ମ ଉଇଥି ଭଗବାନଙ୍କୁ ନେଇକି ଏସବୁ ଏମିତି ସେମିତି କଥା କହିକି ସେସବୁ ଗୁମରା ବନେଇବ। ଆଉ ଜନତା ମୂର୍ଖ ହେଇନାହାନ୍ତି। ମୁଁ ଫାଷ୍ଟ ଯେଉଁ ପାର୍ଟି କଥା କହୁଛି ମୁଁ ତାକୁ ପ୍ରଥମେ ଭୋଟ ଦେଇଥିଲି, ବଟ୍ ଆଉ ନୁହେଁ। ଆରେ ଏତେ ମିଛର କିଛି ସୀମା ଥାଏ। ତା ମାନେ ନୁହେଁ ଯେ ମିଛ କହିକି ମିଛ ପରେ ମିଛ, ମିଛ ପରେ ମିଛ। ଆଉ ଗୋଟେ କଥା, ମୁଁ କହୁନି କି ମୋହନ ସାର୍ ଖରାପ କାମ କରୁଛନ୍ତି, ବହୁତ ଗୁଡ଼ାଏ ଭଲ କାମ କରୁଛନ୍ତି। ଯେମିତିକି ଆମର କିଛି ଭୁବନେଶ୍ୱରରେ ଯେଉଁମାନେ ରୋଡ଼ କଭର୍ କରିନଥିଲେ, ମାନେ ଏଟା ଆକ୍ଚୁଆଲି ଯେଉଁମାନେ ପବ୍ଲିକ୍ କହୁଛନ୍ତି ଆମ ଗରିବ ହଉ କି ସେ ଯାହା ବି ହେଉଛି ହଉ, ପବ୍ଲିକ୍ ଯେକୌଣସି ପ୍ରାଇଭେଟ୍ ଜିନିଷକୁ ତମେ ଅକ୍ତିଆର କରିବାର ଅଧିକାର ନାହିଁ। ସେଇଥିରେ ସମସ୍ତଙ୍କର ଅଧିକାର ଅଛି, ଖାଲି ତମର ନୁହଁ। ସେ ଯଦି ତମେ ରୋଡ଼ ଉପରେ ଗୋଟେ ଘର କରିବ, ରୋଡ଼ ଉପରେ ଆସି ଝୋଁପଡ଼ ବଟିକି ଦୋକାନ ବାଡ଼ି କରିବ, ତ ଯେଉଁ ଗାଡ଼ି ମଟର ଯିବ ଗୋଟେ ଜନତା ତମ ପାଇଁ କ'ଣ ଆକ୍ସିଡେଣ୍ଟ ହେବ ନା କ'ଣ? ସେସବୁ ଗଲତ, ସେସବୁ ହଟେଇଛନ୍ତି, ବେଟର ହେଇଛି। ଆଉ ଗୋଟେ ମୁଁ କହୁଛି ତାଙ୍କର ଭୁଲ, ଯେଉଁ ମେଟ୍ରୋ ରିଜେକ୍ଟ କରିନାହାନ୍ତି ଭୁବନେଶ୍ୱରରେ, ସେଟା ହିଁ ବହୁତ ଖରାପ। ଆଉ ଗୋଟେ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ସେଟା ତ ଦେବା କଥା।
ହେଠୁ ନଦେଲେ ନାହିଁ। କିନ୍ତୁ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି ତ କିଛି ଭଲ କାମ କରନ୍ତୁ ଏମିତି ଯେଉଁଟାକି ଆପଣଙ୍କୁ ଯେମିତି ନବୀନ ସାର୍କୁ ସମସ୍ତେ ମନେ ରଖୁଛନ୍ତି, ନିଜ ହୃଦୟରେ ମାନିଛନ୍ତି। ଏବେ ସିନା ସେ ଏଜେଡ଼ ହେଇଗଲେଣି, ମାନେ ସେ କିଛି କରିପାରିବାର ନାହାନ୍ତି ବୋଲି ତାକୁ ହିଁ ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ସେ ଯାହା କରିଛନ୍ତି ମାନେ ଏମିତି ଆମ 1990 ବା ଯେଉଁ ମହାବାତ୍ୟା ଥିଲା ସେଇଠାରୁ ଯେତେ ମାନେ ଓଡ଼ିଶାର ଯେତେ କ୍ଷତି ହେଇଛି ଯାହା ବି ହେଇଛି ଜାଣିଛନ୍ତି, ଓଡ଼ିଶାରେ ଏତେ ସବୁ ବାତ୍ୟା ପର୍ଯ୍ୟ ଏସବୁ ହେଉଛି, ସେ ସାମୁଦ୍ରିକ ଝଡ଼ ଆସୁଛି, ତେଣୁକରି ବହୁତ କିଛି କ୍ଷତି ହେଲା ପରେ ବି ଓଡ଼ିଶା ବହୁତ ଡେଭଲପ୍ କରିଛି। ଆମ ବରମୁଣ୍ଡା ଆମର ଯେଉଁ ରହୁଛି ବରମୁଣ୍ଡା ବସ୍ ଟର୍ମିନାଲ୍, ତାପରିକା ବସଷ୍ଟାଣ୍ଡ ଆମ ଇଣ୍ଡିଆରେ ଖୋଜିଲେ ବି ମିଳିବନି। ଦେଖନ୍ତୁ ଗୁଜୁରାଟରେ ବି ନାହିଁ, ଏଠି ଗୁଜୁରାଟରେ ମୁଁ ବି ନିଜେ ରହୁଛି, ଏଠି ଏମିତିକା ବସଷ୍ଟାଣ୍ଡ ନାହିଁ, ଏତେ ଫ୍ୟାସିଲିଟି, ଏତେ ସୁବିଧା, ଏପରିକା ବସଷ୍ଟାଣ୍ଡ ଗୋଟେ ଖୋଜିଲେ ବି ଆମ ଇଣ୍ଡିଆରେ ମିଳିବନି। ବୁଝିପାରୁଛନ୍ତି, ସେ କ'ଣ ଡେଭଲପ୍ କରୁନାହାନ୍ତି। ଆଉ ଗୋଟେ ଡେଭଲପ୍ ହେଉଛି କି କୃଷିକ ପାଇଁ ଉନ୍ନତି କେମିତି କରାଯିବ। ମେନ୍ ମୁଦ୍ଦା ହେଉଛି କି କୃଷି କେମିତି କରିବେ। କୃଷି ତ ଯେକୌଣସି ଜିନିଷକୁ ସେ ଉତ୍ପାଦନ କରୁଛନ୍ତି କି ଯାହା ସେ ଚାଷ କରୁଛନ୍ତି, ସେ ଚାଷ କଲା ପରେ ସେଟାକୁ ବିକିବା ପାଇଁ କିଛି ଗୋଟେ ମାଧ୍ୟମ ହେବା ଦରକାର। ଯେମିତିକି କୌଣସି କଦଳୀ ଚାଷ କରୁଛି, ସେ କଦଳୀ ଚାଷ କରୁଛି, କଦଳୀ ଖାନ୍ଦି ପଚିଯିବ ପଛକେ ସେ କେଉଁଠି ବିକିବ, ଯଦି ମାର୍କେଟରେ ଯାହା ସେଲ୍ ହେଲା, ଯାହା ନହେଲା ସେ କୁଆଡ଼େ ନେବ, ସେ ପକାଇବ ପଚିବ, ଗାଁରେ ଅଦର ଦରରେ ସେ ସେଲ୍ କରିବ, ତାର କ୍ଷତି ସହିଲା କି ନାହିଁ। ସେହିପରିକା ଗୋଟେ ଚାଷୀ ସବୁବେଳେ ଚାଷ କରିବାକୁ ଚାହୁଁଛି, କିନ୍ତୁ ତାକୁ ଚାଷ କରିବାକୁ ଆପଣମାନେ ସରକାର ଦେଉନି। କାହିଁକି ଜାଣିଛ, ତମେ ଯଦି କୌଣସି ଶୀତଳ ଭଣ୍ଡାର ୟା କୌଣସି ସୁବିଧା କରନ୍ତ ସରକାରୀ ତରଫରୁ, ଯେକୌଣସି ଚାଷୀ ଚାଷ କରନ୍ତୁ, ଆଉ ସେ ଯାହା ବି ବିକ୍ରି ନ ହେଉଛି ସେଇଟା ସରକାର ହ୍ୟାଣ୍ଡଓଭର କରନ୍ତୁ। ବୁଝିପାରିଲେ, ସରକାର ହ୍ୟାଣ୍ଡଓଭର କରନ୍ତୁ। ଯେମିତିକି ଆମର ମସଲା, ଚାଉଳ ଆଉ ଗେହୂଁ, ଏସବୁ ଯାହା ବି ଧାନ, ଚାଉଳ, ଗହମ ଯାହା ବି ଇତ୍ୟାଦି ଇତ୍ୟାଦି ସବୁ ଯେମିତିକି ବାହାରେ ବି ଯାଇ ବିକ୍ରି ହେଇପାରୁଛି। ଆମ କଣ୍ଟ୍ରିଠୁ ଆମେରିକା, ଦେଖ ଚାଇନା ଯାଉଛି, ଆମେରିକା ଯାଉଛି, ପାକିସ୍ତାନ ବି ଯାଉଛି, ଏସବୁ ଯେମିତି ଯାଉଛି, ସବୁ ପନିପରିବା ଆଉ ଏଠି ଯାହା ବି କଲେ ସେମିତି ରପ୍ତାନି ହେଇପାରିବ। ବୁଝିପାରିଲ, ତ ତେଣୁକରି ସେ ସୁବିଧାଟା କରନ୍ତୁ। ଯେମିତିକି ଆମର ପ୍ରତ୍ୟେକ ବ୍ଲକ ହଉ ୟା ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କୌଣସି ଗୋଟେ ଶୀତଳ ଭଣ୍ଡାର ଖୋଲିବାକୁ ଚେଷ୍ଟା କରନ୍ତୁ। ଯାହା ଜିନିଷ ଅଛି ସେଇଠିକି ଯିବ, ସରକାର ଅଣ୍ଡରକୁ ଯିବ, ସରକାର ଅଣ୍ଡରରୁ ଜାହାଜରେ ଲୋଡ଼୍ ହୋଇ ବାହାର ଦେଶକୁ ଯିବ ବିକ୍ରି ହେବା ପାଇଁ। ଯାହା ଆମ ଦେଶରେ ଖାଇଲେ ଆମ ଦେଶ ଆଗେଇବ, ସେଥିରେ ଆମ ଦେଶର ଯେକୌଣସି ଖାଉଟି ଦର ବୃଦ୍ଧି ପାଇବନି। ଆପଣମାନେ ସବୁ ଜିନିଷରେ ଦର ଲଗାଇଲେ, ସବୁ ଜିନିଷରେ ଦର ଲଗାଇଲେ, ଏଇ ଦରଟା ଲାଗୁଛି କାହିଁକି, ଆପଣମାନେ ବାହାରୁ ମଗାଉଛନ୍ତି ପ୍ରଡ଼କ୍ଟ, ଆମ ଇଣ୍ଡିଆରେ ବନେଇବାକୁ ବି କେହି ପ୍ରସ୍ତୁତ ନାହାନ୍ତି। କାହିଁକି ବନେଇବେ, ଯେଉଁଟାକି ବନେଇଲେ ବି ସେ ଚାଇନା, ଦେଖନ୍ତୁ ଚାଇନାରେ A to Z କେତେ ନୂଆ ନୂଆ ଫଳମୂଳ କେତେ କ'ଣ ବାହାରୁଛି, ଚିନ୍ତା କରନ୍ତୁ। ସେମାନେ କାହିଁକି ଏତେ ଆଗ୍ରହୀ, ସେମାନଙ୍କ ସରକାର ଏତେ ବେଟର୍, ସେମାନଙ୍କ ସରକାର ଏମିତି କାମ କରୁଛି କି ପବ୍ଲିକ୍ କହିବାକୁ ଆଉ କିଛି ଗୋଟେ ବେକାର କାମ ଦେଖାଇବା ପାଇଁ ପବ୍ଲିକ୍ ପାଖରେ ଭାଷା ନାହିଁ। କାହିଁକିନା ସିଏ ଏତେ ବଢ଼ିଆ କାମ କରୁଛି, କୌଣସି କମ୍ପ୍ଲେନ୍ ହିଁ ଆସିବନି, ସରକାର ଚେଞ୍ଜ ହେବାର ନାହିଁ। କାହିଁକି ହେବ, ସେ ଏତେ ତ ମେନ୍ ଜିନିଷ ସବୁକୁ କଥା ବୁଝିପାରୁଛି ନା, ସେ ଯାହା କାମ କରୁଛି କରୁ, କିନ୍ତୁ ସେ ସରକାର ହିଁ ତ ସବୁ ବୁଝୁଛି। ଯେ ଚାଷ କଲା ବି ତା ପ୍ରଡ଼କ୍ଟ ଧର ଚାଇନାରେ ସେଲ୍ ନହେଲା, ତୁମ ଇଣ୍ଡିଆରେ ବା ଚାଇନା ଜିନିଷ ପ୍ରବଳ ମିଳୁଛି, ଚାଇନା ଫ୍ରୁଟ୍ ମିଳୁଛି, ଆମର ଡ୍ରାଗନ୍ ଫ୍ରୁଟ୍ ଗୋଟେ, ସେଠୁ ତାପରେ ଏମିତି ଭେରାଇଟି ଏତେ ଇତ୍ୟାଦି ତ ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ାଏ ଆସୁଛି। ଏହିପରିକା ଆମ ଇଣ୍ଡିଆରେ କାହିଁକି ହେଇପାରିବନି। ଆମ ଇଣ୍ଡିଆରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ବି ବହୁତ କିଛି ତରକ୍କି କରିପାରିବେ। ତାଙ୍କ ପାଇଁ କିଛି ବଜେଟ୍ କରନ୍ତୁ, ସେମାନଙ୍କ ପାଇଁ ଅଲଗା ଫଣ୍ଡ ରଖନ୍ତୁ, ଚାଷୀଙ୍କ ପାଇଁ ଅଲଗା। ଚାଷୀ ମରିଯାଉଛନ୍ତି କିଛି ହେବାର ନାହିଁ। ଆମ ଓଡ଼ିଶାର ଗୋଟେ ଝିଅ କଲେଜରେ ଗୋଟେ ମାନେ ଲିଡ଼ର ଥିଲା, ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲା, ସେ ଯେଉଁ ନିଜକୁ ନିଜେ ଜଳିକି ଆତ୍ମଦାହ କଲେ, କ'ଣ ଏଇ ସରକାର ଦାୟୀ ନୁହେଁ ତା ପାଇଁ ସମ୍ପୂର୍ଣ୍ଣ ଦାୟୀ ଏ ମୋହନ ସାର୍ ଦାୟୀ, ପୁରା ଦାୟୀ। ମୁଁ କହିବି କେମିତି, ସେ ଆଗରୁ ଯେତେବେଳେ ବଞ୍ଚିଥିଲେ OTVରେ ସେ କହିଥିଲେ କି ମୋର ଏଇ ପ୍ରୋବ୍ଲେମ୍ ହେଉଛି, ତ ଯଦି ପ୍ରୋବ୍ଲେମ୍ OTV ମାଧ୍ୟମରେ ମାନେ ଗଣମାଧ୍ୟମକୁ ସେ ଜିନିଷ ଖବର ଗଲାଣି, ଆପଣଙ୍କ ନିଦ ଭାଙ୍ଗୁନି, ଯଦି ସେଇଟା ଫାଷ୍ଟରୁ ଆପଣ ଯାଞ୍ଚ କରିଥାଇତେ ତାହେଲେ ସେ ଝିଅ ବଞ୍ଚିଯାଇଥାନ୍ତା, ତାକୁ ନ୍ୟାୟ ମିଳିଥିଲେ ସେ ବଞ୍ଚିଯାଇଥାନ୍ତା। ଏମିତି ବହୁତ ନାରୀ ଦୁଷ୍କର୍ମ ହେଉଛି, ଆଉ ତା ସାଙ୍ଗେ ସାଙ୍ଗେ ମାସେ ଯାଇନି ଗୋଟେ କ'ଣ ନା ପେଟ୍ରୋଲ ପକେଇକି ରାସ୍ତାରେ ସେଠି ଜଳାପୋଡ଼ା, ପୁଣି ତାପରେ କହିବ କି ତୁମେ କାଚ ବୋଟଲରେ କି ଯେଉଁ ନେବ ପେଟ୍ରୋଲ, ପ୍ଲାଷ୍ଟିକ୍ ବୋଟଲରେ ମିଳିବନି। ଆରେ ଭାଇ, ଯାହାକୁ ପୋଡ଼ିବାର ଅଛି ସେ ଗାଡ଼ିରୁ ବି ବାହାରିକିନା ପୋଡ଼ିଦେବ। ବୁଝିପାରିଲ, ଆଉ ତୁମେ ଯେଉଁ କାଚ ବୋଟଲରେ ମିଳିବନି କ'ଣ ବୋଟଲ ନେବା ପାଇଁ, କାହାକୁ ଜଳେଇବା ପାଇଁ, ଏସବୁ ବେକାର ଧନ୍ଦା, ଖାଲି ପରିଶାନ କରୁଛନ୍ତି ପବ୍ଲିକକୁ, ଆଉ କିଛି ନାହିଁ।
ଆପଣମାନେ ଶିକ୍ଷାକୁ ଟିକେ ଗୁରୁତ୍ୱର ଦିଅନ୍ତୁ ପ୍ଲିଜ୍। ଆଉ ତାପରେ ଏଇ ଯେଉଁ ଚାଷୀମାନଙ୍କ ପାଇଁ କିଛି ଗୋଟେ ସଂସ୍ଥା କରନ୍ତୁ, ଯେମିତି ସେ ଯାହା କିଛି ଗୋଟେ ବନେଇବେ, ଯାହା ବି ପ୍ରଡ଼କ୍ଟ ହେଉଛି ସେ ବନେଇକି ଆଉ ଯାହା ଆମ ଓଡ଼ିଶାରେ ସେଲ୍ ହେଉଛି ଆଉ ଯାହା ନ ହେଇପାରୁଛି ସେ ଆମ ଇଣ୍ଡିଆକୁ ପଠାଇବେ। ଇଣ୍ଡିଆରେ ଯାହା ନ ହେଇପାରିଲା ସେ ଆମ ବାହାର କଣ୍ଟ୍ରିକୁ ସବୁ ପଠାନ୍ତୁ। କାହିଁକି ହେବନି? ସବୁ କିଛି ହେବ। ହେଲେ ଆପଣମାନେ ପଇସା ଖାଇବା ଚକ୍କରରେ, ଗାଦି ଚକ୍କରରେ କିଛି କରୁନାହାନ୍ତି। ଆପଣଙ୍କୁ ଗୋଟେ ଜିମ୍ମାଦାରୀ ଦିଆହେଲା ଓଡ଼ିଶାର, ମୋହନ ସାର୍କୁ ମୁଁ କହୁଛି, ଆପଣଙ୍କୁ ଗୋଟେ ଜିମ୍ମାଦାରୀ ଦିଆହେଲା ଓଡ଼ିଶାର, ଆପଣ ନିଜେ କିଛି ଗୋଟେ ହ୍ୟାଣ୍ଡେଲ୍ କରନ୍ତୁ। ସବୁବେଳେ ମୋଦିର ଡିଫେଣ୍ଡ ହେଇ ରହିଲେ କ'ଣ ଫାଇଦା ମିଳିବ କି? ସେ ତ ଗୁଜୁରାଟକୁ ଡେଭଲପ୍ କରିବ ନା ତୁମ ଓଡ଼ିଶାକୁ ଡେଭଲପ୍ କରିବ? ନିଜ ରାଜ୍ୟକୁ ଯିଏ ନିଜେ ଠିକ୍ରେ ସମ୍ଭାଳିବନି ସେ ତୁମ ରାଜ୍ୟକୁ କ'ଣ ସମ୍ଭାଳିବ? ଚିନ୍ତା କରନ୍ତୁ। ଆମେ ସରକାରକୁ ସବୁ ଟ୍ୟାକ୍ସ ଫାକ୍ସ ମିଳାକେ କରୋଡ଼ ଗଭର୍ଣ୍ଣମେଣ୍ଟକୁ ଦେଉଛେ, କିନ୍ତୁ ଆମ ଓଡ଼ିଶାକୁ ବଜେଟ୍ ମିଳିଲାକୁ ଅଧା ବି ମିଳୁନି। ବୁଝିପାରୁଛନ୍ତି? ଆପଣମାନେ ବହୁତ ଚାଲାକ, ଖାଇବା ଚକ୍କରରେ ଆପଣମାନେ ସବୁ ରହିଛନ୍ତି। ଆରେ ଭାଇ, ଯିଏ ବି ସରକାର, ବିଜେଡ଼ି ବି, ସେ ଯିଏ ବି ହେଉଛି ST YZ, କିନ୍ତୁ ଏଇ ଜନତା ପାଇଁ କିଛି ତ ଆଖି ବନ୍ଦ କରି କର, ଧର୍ମ କରମ କିଛି କର। ଆଉ ଖାଲି ଧର୍ମ ନାଁରେ ତୁମେ ଲୁଟି ଚାଲ ଭୋଟ। ଚୋରି ଡକାୟତି ଏସବୁ କରି ଖାଲି ଲୁଟି ଚାଲ। କ'ଣ ମେନ୍ ଘଟଣା ହେଉଛି ଭିଡ଼ିଓ ବନେଇବାର କିଛି କାରଣ ନାହିଁ, ମାନେ ସହିବାର ଗୋଟେ ସୀମା ଥାଏ। ଯାହାକୁ ଯିଏ ନ କହିବ ବି ତାକୁ କହିବାକୁ ଆପଣମାନେ ବାଧ୍ୟ କରୁଛନ୍ତି। କିଛି ଗୋଟେ ଏମିତି କର କି ଯେଉଁଟା ଚାଷୀମାନେ ଉପକୃତ ହୁଅନ୍ତୁ। ଚାଷୀମାନଙ୍କ ଜୀବନ ସହିତ କାହିଁ ଖେଳ ଖେଳୁଛ? ଯେତେ ଆପଣ କହିବେ ସେମାନେ କରିନାହାନ୍ତି ଆମେ କେମିତି କରିବୁ? ସେମାନେ କଲେନି, ସେମାନେ କରିନାହାନ୍ତି ବୋଲି ଆପଣମାନେ କରିବେନି ତ ଆଇଛନ୍ତି କାହିଁକି? କ'ଣ ଖାଲି ଜନତାଙ୍କର ପଇସା ଲୁଟିକି 2036-37ରେ ଫେରାର ହେବା ପାଇଁ? ବୁଝି ହେଉନି କିଛି କଥା। ସବୁ ଜିନିଷ ବିକ୍ରି କରିସାରିଲେଣି, ଖାଲି ଏବେ ରଙ୍ଗମରାରେ ପଇସା ଖର୍ଚ୍ଚ କରୁଛ। ଯେତିକି ରଙ୍ଗମରାରେ ପଇସା ଖର୍ଚ୍ଚ, ସେତିକି ଯଦି ସ୍କୁଲରେ କମ୍ପ୍ୟୁଟର ଦିଅନ୍ତା ନା, ଏ ଛୋଟ ପିଲାମାନେ ବି କମ୍ପ୍ୟୁଟର ଶିଖି ଆଗକୁ ଯିବେ। ଆଉ ଗୋଟେ ପଢ଼ାରେ ଗୋଟେ କଥା ମନେ ପଡ଼ିଲା, ଯଦି ଆପଣ ଯଦି ଏତେ ସବୁ ପଇସା ସାରିପାରୁଛନ୍ତି, ତାହେଲେ ଗୋଟେ ମାଇନର ସ୍କୁଲ ଠାରୁ ସପ୍ତମ ଠାରୁ କାହିଁକି ଇଂଲିଶ ମିଡ଼ିୟମ୍ କାହିଁକି କରିପାରିବନି ସେ ସ୍କୁଲକୁ? ସେଥିରେ କ'ଣଟା ପଇସା? ଟିଚର ବାସ୍ ରହିବ। ଏମିତିକା ଟିଚର ରହୁଛନ୍ତି ସ୍କୁଲରେ ଯେଉଁଟାକି ମାନେ ତାକୁ ଇଂଲିଶ ଗୋଟେ କୋଶ୍ଚିନ୍ କଲେ ତା ଆନ୍ସର୍ ବି ଦେଇପାରୁନାହାନ୍ତି ଠିକ୍ରେ। ମାନେ ସେମାନେ ଟ୍ରେନିଂ ନେଇଛନ୍ତି ୟା ପଇସା ଦେଇ ଚାକିରି ପାଇଛନ୍ତି, କିଛି ବୁଝିପାରୁନି। ଏଠି ଯିଏ ଏଜୁକେଟେଡ଼ ତାକୁ ଚାକିରି ମିଳୁନି, ତାକୁ କିଛି ମିଳୁନି, ସେ ଗରିବ ବା, ତାକୁ କିଛି ମିଳିବନି। ଆଉ ଯିଏ ନନ୍ ଏଜୁକେଟେଡ଼ ତାକୁ ପଇସାରେ ସବୁ ପଇସା ଦିଅ ତମାସା ଦେଖ, ପଇସା ଦିଅ ଚାକିରି ପାଅ। ଏସବୁ କ'ଣ? ଆପଣମାନଙ୍କ ବୁଦ୍ଧି ନାହିଁ? ଆପଣମାନଙ୍କ ଛୁଆ ତ କେବେ ପଢ଼ିବେନି ଏଇ ଯେଉଁ ସରକାରୀ ସ୍କୁଲରେ। କେଉଁ ଛୁଆଟା ପଢ଼ୁଛି? ତୁମ ଛୁଆ ପଢ଼ୁନି ନା? ଏ ଗରିବଙ୍କ ଛୁଆ ପଢ଼ୁଛନ୍ତି। ତାକୁ ହିଁ ଖାଲି ବୋକା ବନେଇକି ଦେଶଟାକୁ ଲୁଟି ଚାଲ, ଆଉ କିଛି କାମ ନାହିଁ। ଏମିତି ଦିନ ଆସିବ ଆପଣମାନେ ବି ପସ୍ତେଇବେ। କ'ଣ ସବୁବେଳେ ଆପଣ ସତ୍ତା ରହିବନି? କୌଣସି ସରକାର ସବୁବେଳେ ରୁହେନି, କିନ୍ତୁ ଏମିତି କର୍ମ କର ଯେଉଁଟାକି ଆପଣମାନଙ୍କୁ ଜନତା ସବୁବେଳେ ମୁଣ୍ଡରେ ବସେଇକି ରଖିବେ। ଛୁଆଙ୍କ ପାଇଁ ଗୋଟେ ଇଂଲିଶ ମିଡ଼ିୟମ୍ କାହିଁକି ଗୋଟେ ପଞ୍ଚାୟତରେ ଗୋଟେ କରିପାରିବନି? ପଇସା ସାରି କାହିଁ ପଢ଼ିବେ? ଗଭର୍ଣ୍ଣମେଣ୍ଟକୁ କ'ଣ ପଇସା ଯାଉନି କି? ଅଲଗା ସଂସ୍ଥାରେ ଯାଉଛି। ଛୁଆକୁ ଏଜୁକେଟେଡ଼ କର। ଆମ ଭାରତରେ ଯେଉଁ ଏଜୁକେଟେଡ଼ ଇଞ୍ଜିନିୟର ମାନେ ଯେଉଁ ଗୁଡ଼ାକ ବହୁତ ଟ୍ୟାଲେଣ୍ଟ ଇଞ୍ଜିନିୟର, ସେମାନେ ସବୁ ବାହାରକୁ ଯାଇକି ନୌକରି କରୁଛନ୍ତି। ଆପଣମାନଙ୍କର କାପାସିଟି ନାହିଁ ତାଙ୍କ ଦରମା ଦେବା ପାଇଁ। କାପାସିଟି ନାହିଁ, ସେ ବାହାରକୁ ଯିବେନି, ସେ ଯାଇକି ଭଲ କରିଛନ୍ତି। ଆରେ ଏତେ ପଇସା କୁଆଡ଼େ ଯାଉଛି? ସେ ପଇସା ସବୁ ଏତେ ଲୁଟୁଛ। ବାହାର ଆମ ଦୁବାଇର ନିୟମ ସିଷ୍ଟମ୍ ହେଉଛି ମାନେ GST ଏଠି କୌଣସି ଟ୍ୟାକ୍ସ ଫ୍ରି, GST ଫ୍ରି। ସେମାନେ କେମିତି ଏତେ ଉନ୍ନତି କରୁଛନ୍ତି, ଏତେ ଡେଭଲପ୍ କେମିତି? ସବୁ ତ ସେ ସରକାର କିଛି ଜନତାଠୁ ନେବାର ନାହିଁ, ଲୁଟିବାର ନାହିଁ। ସେମାନେ କେମିତି ଉନ୍ନତି କରୁଛନ୍ତି? ଆପଣମାନେ ହେଉଛନ୍ତି ବେଇମାନ ସରକାର, ଜନତାଙ୍କଠୁ ଲୁଟିବା। ଆରେ ଜନତା ମାନେ ତ ମହାପାଗଳ। ଗୋଟେ କଥାକୁ ଭଲ ମନ୍ଦ କିଛି ବୁଝିବେନି, ଖାଲି ସକଲ ଦେଖ ପାର୍ଟି ବିଜେପି କଂଗ୍ରେସ। ଆରେ ଭାଇ, ପାର୍ଟିକୁ ଦେଖିଲେ କ'ଣ ହେବ? ନିଜ ଭବିଷ୍ୟତ ଦେଖ ନା, ନିଜ ଛୁଆଙ୍କ ଭବିଷ୍ୟତ ଦେଖ। ପାର୍ଟି ଆମକୁ ଖାଇବାକୁ ଦେବନି, ଆମ ନିଜ ଇନକମ୍ ମେହନତ ଖାଇବାକୁ ଦେବ। ସରକାର ଠାରୁ କେମିତି ସୁବିଧା ମିଳିବ ଆମ ଛୁଆକୁ ପଢ଼ିବା ପାଇଁ? ଆରେ ସ୍କୁଲରେ ଏମିତି ମାଷ୍ଟର ଅଛନ୍ତି ଯେଉଁମାନଙ୍କୁ କିଛି ବି ଜଣା ନାହିଁ, ଖାଲି ଆଇଲେ ହରଣ ଗୁଣନ ମିଛାଣ ଫେଡ଼ାଣ ଶିଖେଇ ଦେଲେ, ଚକକଳ ନଳ ବସ୍ତାନି ଧରି ପଳ। ସରକାରୀ ସ୍କୁଲର ଭ୍ୟାଲୁ ହିଁ ନାହିଁ।
କୌଣସି ଭ୍ୟାଲୁ ହିଁ ନାହିଁ ଏମିତି ସରକାର। ଇଏ କ'ଣ ତମେ ନିଜେ ତ ନନ୍ ଏଜୁକେଟେଡ଼, ତମେ କ'ଣ ସରକାର ଚଲେଇବ? ତମମାନଙ୍କୁ ତ ପଚାରିଲେ କିଛି ଗୋଟେ ଜଣା ନାହିଁ, ତମେ କ'ଣ ଇଂଲିଶ କହିଲେ ଥୁତୁମି ହେଉଛ, ବହି ବି ପଢ଼ିକିନା କହିପାରୁନ? ଲେଖିକି ଦିଆଯାଉଛି ସେଟା ବି ପଢ଼ିକିନା ଠିକ୍ ସେ ଯେଉଁ ସ୍ପିଚ୍ ଦେଇପାରୁନ, ବାଇଟ୍ ଦେଇପାରୁନ, କିଛି କରିପାରୁନ। ଆଉ ତମେ ସବୁ ଆସିଛ ଯେଉଁ ଦେଶକୁ ଚୁନା ନଗେଇବା ପାଇଁ। ମେନ୍ ଘଟଣା ହେଉଛି ଚୋରି ବନ୍ଦ କର। ଏବେ ଚୋରି, ଏତେ ଚୋରି ଟାଉଟର କାହିଁକି କରୁଛ? ଚୋରିଟା ବନ୍ଦ କର। ଲୋକମାନଙ୍କ ଜନତା କର, ତଣ୍ଟି ଚିପୁଛ, ତାଙ୍କ ଅଧିକାର ଛଡ଼ଉଛ। ଚାଷୀମାନଙ୍କ ପାଇଁ ଗୁରୁତ୍ୱ ଦିଅ ଟିକେ। ଏ ଛୋଟ ପିଲାଙ୍କ ପାଇଁ, ସେମାନେ କ'ଣ ଭୁଲ କରିଦେଲେ ତାଙ୍କ ମୁଣ୍ଡରେ ଏତେ ଏତେ କର୍ଜ ଲୋଡ଼ ହୋଇସାରିଲାଣି। ସେମାନେ ହିଁ ଏଇ ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଚୁକେଇବେ କି ନାହିଁ? ପଇସା ତ ଦରମା କେଉଁଠି ବଢ଼ିବାରେ ନାହିଁ। ଦରମା ଆମର ତ ଏବେ ପ୍ରାଇଭେଟରେ 15,000, ଆଜିକା 25ରେ 15,000 କେଉଁ ପରିବାରଟା କିଏ ଚଲେଇବ କହିଲ? ବାହାରେ ଯିଏ ବାହାରକୁ ଆସୁଛନ୍ତି, ବାହାରେ ଯିଏ ଖାଇ ପିଇକି ଟଙ୍କା 5,000 ରୁମ୍ ଭଡ଼ା ଫୁମ୍ ଭଡ଼ା ହେଣ୍ଟେନ୍ ସବୁ ଯାଉଥିବ ଭାରି। ତାର ପର୍ସନାଲ 1,000-1,500 ଖର୍ଚ୍ଚ ଅଛି, ଏମିତି 6-7,000 ପଳେଇବ। 6-7,000 ଯଦି ଘରକୁ ସେ ପଠେଇଲା, ତା ଫ୍ୟାମିଲିରେ କିଛି ଆଉ ନାହିଁ? ତା ଫ୍ୟାମିଲି କ'ଣ ଭୋକା ରହିବ? ସେ ବି ତ ଖାଇବ। ଆଉ ସେଥିରୁ କେତେ ଟଙ୍କା ବଞ୍ଚିଲା ଯେ ସେ ସେଭ୍ କରିବ? ଦେହଟେ ଖରାପ ହେବ ନା, ପିଲା ଛୁଆ ପାଠ ପଢ଼େଇବ ନା, କ'ଣଟେ କରିବ ସେ? ଆପଣମାନେ କୌଣସି ଚାକିରି ଯେଉଁ କହୁନାହାନ୍ତି ନା, ଚାକିରି ଦେବେ, ଆରେ ତମେ ସବୁ ଫୁଙ୍କ ମାରୁଛ। ଏସବୁ ଯେଉଁଗୁଡ଼ାକ ମୂର୍ଖ ନା, ତାକୁ ହିଁ କେବେ ଜଣାପଡ଼ିବନି, ତାକୁ ଭେଜାରେ କିଛି ପଶିବନି ହେଲା। ଓଡ଼ିଶାରେ ସବୁ ବାହାର ରାଜ୍ୟର ଲୋକ ଆସି କାମ କରିବେ, ଓଡ଼ିଶା ଲୋକ କାମ କରିପାରିବେନି। ଓଡ଼ିଶା ଲୋକ କାମ କଲେ ବହୁତ ଡିମାଣ୍ଡ କରିବ। ଏଟା ନାହିଁ ତୋର, ଏଟା ଖରାପ ହେଇଗଲା, ପୋଲିସ ଭେରିଫିକେସନ୍ କର, ସାର୍ଟିଫିକେଟ୍ ହେଲା, ସବୁକିଛି। ଚାକିରି ତ ମାର୍କ ବୋଲି ଏ ଯେଉଁ କମ୍ ସେ କମ୍ ଛୋଟ ମୋଟ କାମ ତ ଦେଇପାରିବ କମ୍ପାନୀରେ। ଏଟା ନହେଲେ ନାହିଁ, ନିଜର କିଛି ଗୋଟେ ବିଜନେସ୍ କି ଗୋଟେ ଚାଷ ବି କଲେ, ଚାଷର ଜିନିଷଟା ବିକିବ କେଉଁଠି, ତା ପାଇଁ ଗୋଟେ ସୁବିଧା କରିବ କି ସରକାର? ଭାଇ ମୁଣ୍ଡ ପୁରା ଗରମ ହେଉଛି ଏ କଥା ଭାବିଲା ବେଳକୁ। ଆରେ ଭାଇ, ଆମେ ତ ଗଲା ଚାଷବାସ ଗରିବ ଲୋକ, ଆମେ ତ ଏତେ ପଢ଼ିପାରିବୁନି। ପଢ଼ିଲେ ହାଇ ଏଜୁକେଟେଡ଼ ହେଲା ବେଳକୁ ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହୋଇଯିବ। ତେଣୁକରି ଆମେ ଯଦି ଚାଷ ଖଣ୍ଡେ କରିବୁ ବି, ସେ ଚାଷର ଭ୍ୟାଲୁ ବି ମିଳୁନି। ସେଇଥିପାଇଁ ଚାଷ ବି କରିବାକୁ ଇଚ୍ଛା ହେଉନି। ତାହେଲେ କରିବ କ'ଣ ସଂସାର? ଭାବି ଭାବି ମୁଣ୍ଡ ଟିଣ ହୋଇଗଲାଣି। ପପୁଲେସନ୍ ବଢ଼ି ଚାଲିଛି। ପପୁଲେସନ୍ ବଢ଼ିଲେ ତ ଏସବୁ ଆହୁରି ଟେନସନ୍ ବଢ଼ିବ। ତମମାନେ ତ କିଛି ନାହିଁ, ଏପି ହେଇଗଲା, ଇଏ ହେଇଗଲା, 1,00,000 ଟଙ୍କା ମାସକୁ ଆସିବ, ମରେଇଦେବ ବଂଶ। ତମମାନଙ୍କର କ'ଣ ହେଇଯାଉଛି? ମିଛ କହି କିଛି ତ ଉନ୍ନତି କର, ଯେଉଁଟାକି ଜନତା ଗୋଟେ, ସାଧାରଣ ଜନତା ଗୋଟେ ବଞ୍ଚିପାରିବ। ତମେ ଯାହା ପେଟ୍ରୋଲ ବଢ଼େଇଲ, ଗ୍ୟାସ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, A to Z ସବୁ ରେଟ୍ ବଢ଼େଇଲ। ତାପରେ ଯେଉଁ ଆମର ହେଉଛି କି ସେ ଯେଉଁ ଚାଷୀଙ୍କର ହେଲ୍ପ ଟିକେ କର, ମାନେ ଗୋଟେ ଶୀତଳ ଭଣ୍ଡାର, ଚାରିଆଡ଼େ ଶୀତଳ ଭଣ୍ଡାର ଖୋଲ। ତାକୁ ବନଉଥିବା, ତାକୁ ଚାଷ କରୁଥିବା ଜିନିଷ ଗୁଡ଼ାକୁ କେମିତି ସେଲ୍ କରିଯିବ, ତା ବିଷୟରେ ଟିକେ ପଦକ୍ଷେପ ନିଅ। ଶିକ୍ଷା ଜଗତକୁ କେମିତି ଆଗକୁ ନେବାକୁ, କେମିତି ନୂଆ ଟେକ୍ନୋଲୋଜି ଡେଭଲପ୍ କରାଯିବ, ସେ ବିଷୟରେ କିଛି ଚିନ୍ତା କର। ଖାଲି ସରକାରକୁ ଆସିଗଲେ ହେଇଗଲା? ଆରେ ଭାଇ, ତମେ ଯେଉଁ ମାଗୁନ ନା ଠାକୁରଙ୍କ ନାଁରେ, ଠାକୁରକୁ ବି ଭିକାରୀ ବନେଇ ଦେଉଛ, ବୁଝିଲ? ତମେମାନେ ଯଦି ରାମ ରାଜ୍ୟ କରିବ, ତାହେଲେ ରାମ ଠାକୁର ଯିବେ କୁଆଡ଼େ? ତମ ସମସ୍ତଙ୍କ ଭିତରେ କଳିଯୁଗରେ ତ ମଣିଷ ହେଉଛି ସବୁଠାରୁ ବିଷାକ୍ତ ଜୀବ। ଆଉ ସବୁଠାରୁ କଳି ଯେପର୍ଯ୍ୟନ୍ତ ଥିବ, ତମ ମୁଣ୍ଡରେ କଳି ହିଁ ତମକୁ ସବୁ ଖେଳ କରିବ। ଆଉ ତମେ କେଉଁ ରାମ ରାଜ୍ୟ ବନେଇବ ଯେ ଏତେ ସ୍ୱପ୍ନ ଦେଖୁଛ? ତାହେଲେ ଠାକୁର କଳିକି କୁଆଡ଼େ ଯିବେ? ଯେଉଁ ଶାସ୍ତ୍ରରେ ଲେଖା ହେଇଛି, କଳିକି କୁଆଡ଼େ ଯିବେ? ସେ ଆଉ ଜନ୍ମ ନେବେନି। ମାନେ କି ଏଇସବୁ କହିବାକୁ କ'ଣ ପଡ଼ିବ? ଏଇସବୁ କହିବାକୁ ପଡ଼ିବ। ଦେଶ ଆଉ ରାଜ୍ୟ ପାଇଁ କିଛି ଜିମାଦାରୀ ନାହିଁ। କିଛି ଗୋଟେ ହେଲେ ସେ ସରକାର କରିଛି, ତାକୁ ହଟେଇ ଦିଅ। ତମେ ତ ସିଏ ଯେଉଁଟା କରିଛି ସେଇଟା କରିଥାଉ, ପୁଣି ତମେ ନୂଆ ନୂଆ କର, ଏତିକିରେ ଡେଭଲପ୍ ହୁଏ। ଆଉ ସିଏ ବାଦ ପଡ଼ିବ, ସିଏ କରିଥିଲା, ତା ଗୋଡ଼ଟାକୁ ଘିଞ୍ଚ। ଇଏ ସବୁ କ'ଣ ସିଷ୍ଟମ? ଏ ଜନତା ବି କେବେ ସୁଧୁରିବେ ମୁଁ କିଛି ବୁଝିପାରୁନି। ନିଜର ହକ୍ ପାଇଁ ନିଜେ ସୁଧୁରୁ ନାହାନ୍ତି। କିଏ କାହାକୁ କ'ଣ କହିବ? ଭାରତରେ ଏମିତିକା ଜନତା ଅଛନ୍ତି, ମାନେ କେହି କାହାରି ଭଲ ଦେଖିପାରନ୍ତିନି। ଭଲ କ'ଣ? ଆରେ ଏକାଠି ହୁଅ ନିଜେ। ବାହାର ଦେଶରେ ବିଲକୁଲ କମ୍ପ୍ଲେନ୍ ଯାଉନି ସରକାର ପାଖକୁ, ଏତେ ଡେଭଲପ୍।
ଏତେ ଡେଭଲପ ବାହାର କଣ୍ଟ୍ରିରେ ଦେଖ, ଚାଇନା ଦେଖ, ଆମେରିକା ଦେଖ, ଜାପାନ ଦେଖ, ଯେକୌଣସି ରୁଷିଆ ଦେଖ, ସେ କେତେ କେତେ ଡେଭଲପ। ଆଉ ତମେ କହୁଛ ମୁଁ 4 ନମ୍ବରରେ ଅଛି, 3 ନମ୍ବରରେ ଅଛି। କୋଉଟା ରୋଡ଼ ଘାଟ ପୁରା ପଡ଼ିକିନା ଖତରା ହେଇ ପଡ଼ିଛି, ସେ ସବୁ କ'ଣ ଯେଉଁ ଏଇଟା ଡେଭଲପ? ଏଇଟା ଯଦି ଡେଭଲପ ହୁଅନ୍ତା ଆମକୁ କହିବାକୁ ଆଜି ମୌକା ମିଳନ୍ତାନି। ସ୍କୁଲରେ ସ୍କୁଲରେ ଆଜିକା ଡେଟ୍ରେ ବି ଚାଳ ଛପର ସ୍କୁଲ, ଯେଉଁ ଆଜବେଷ୍ଟ ପଡ଼ିକିନା ସ୍କୁଲ ଅଛି। ବିଶ୍ୱାସ ହେଉନି? ଯାଉନ ଗାଁ ଗଣ୍ଡା ବୁଲିଲେ ସିନା ଜାଣିବ। କୌଣସି ଆଦିବାସୀ ଜାଗା ବୁଲିଲେ ତ ସିନା, ଆଦିବାସୀ ଗାଁ ଜଙ୍ଗଲ ପାହାଡ଼ ଏସବୁ ବୁଲେ ତ ଜାଣିବ। ଆଉ ନିଜେ ତ ଏସି ତଳେ ଶୋଇପଡ଼ିଲ, ଆଉ କ'ଣଟା ଜାଣିବ? ଜନତାର କ'ଣ ଭଲ ମନ୍ଦ ବୁଝିବ ତୁମେମାନେ? ଜୟ ଜଗନ୍ନାଥ। ସୁଧୁରି ଯାଆନ୍ତୁ ଆପଣମାନେ। ଜନତା ସତର୍କ ରୁହନ୍ତୁ।